ହାଏ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ସମ୍ବନ୍ଧରେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, ବରେଣ୍ୟ ଅତିଥିଗଣ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ଓଡ଼ିଶାର ପୁରପଲ୍ଲୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମଦିବସ ପାଳିତ ହେଉଛି। ଏହି ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯାହାଙ୍କ ବୀରତ୍ୱରେ ଇଂରେଜମାନେ ଭୟ ପାଉଥିଲେ, ଭାରତୀୟମାନଙ୍କ ରକ୍ତରେ ଉତ୍ତାପ, ହିଁ ଆମର ଶହୀଦ ସୁଭାଷ ବୋଷ 1857 ମସିହା ଜାନୁଆରୀ ମାସ 23 ତାରିଖରେ କଟକସ୍ଥ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀ ପଶ୍ଚିମବଙ୍ଗରୁ ଆସି କଟକଠାରେ ଓକିଲାତି କରୁଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି ପାଟଣା ବିଶ୍ୱବିଦ୍ୟାଳୟରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କଲିକତାର ପ୍ରେସିଡେନ୍ସି କଲେଜରେ ବିଏ ପାସ୍ କରି ପିତାଙ୍କ ନିର୍ଦ୍ଦେଶରେ ଆଇସିଏସ୍ ପରୀକ୍ଷା ପାଇଁ ସୁଭାଷ ବିଲାତ ଯାତ୍ରା କରିଥିଲେ। ସେଠାରେ ବି ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ମାତ୍ର ଦେଶପ୍ରେମୀ ସୁଭାଷ ଉଚ୍ଚ ପଦବୀରେ ଚାକିରିକୁ ପଦାଘାତ କରି ଭାରତ ମାତାର ଡାକରାରେ ଦେଶକୁ ଫେରି ଆସିଥିଲେ। ଛାତ୍ରାବସ୍ଥାର ସୁଭାଷ ଚନ୍ଦ୍ର ବୋଷ ସ୍ୱାମୀ ବିବେକାନନ୍ଦର ଲିଖିତ କେତେ ଖଣ୍ଡି ପୁସ୍ତକ ପଢ଼ିବାର ସୁଯୋଗ ପାଇଥିଲେ। ସେ ଜାଣିବାକୁ ପାଇଥିଲେ ଯେ ଆତ୍ମନୋ ମୋକ୍ଷମ୍ ଜଗଦ୍‌ହିତାୟ, ଯାହାକି ମନୁଷ୍ୟର ଲକ୍ଷ୍ୟ ହେବା ଉଚିତ। ଅର୍ଥାତ୍ ନିଜ ଆତ୍ମାର ମୋକ୍ଷ ଲାଭ ପାଇଁ ଏବଂ ଜଗତର ହିତ ସାଧନ ପାଇଁ ମନୁଷ୍ୟ କର୍ମ କରିବା ଆବଶ୍ୟକ। ମାତ୍ର 15 ବର୍ଷ ବୟସରେ ସୁଭାଷଙ୍କ ମନରେ ଏହି ଚିନ୍ତା ପ୍ରବେଶ କରିଥିଲା। ଏହାପରେ ସେ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ଲେଖାବଳୀ ପାଠ କଲେ। ପରେ ସେ ବ୍ରହ୍ମଚର୍ଯ୍ୟ, ଜ୍ଞାନଯୋଗ, ହଠଯୋଗ ଓ ରାଜଯୋଗ ବିଷୟରେ ବହି ସଂଗ୍ରହ କରି ଅଧ୍ୟୟନ କଲେ। ପିଲାଦିନେ ଶିକ୍ଷକଙ୍କ ଠାରୁ ଶ୍ରବଣ କରିଥିବା ଶ୍ଲୋକଟି ତାଙ୍କ ଜୀବନ ଉପରେ ପ୍ରଭାବ ବିସ୍ତାର କରିଥିଲା, ଯଥା ପିତାଃ ସ୍ୱର୍ଗୋ ପିତାଃ ଧର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଇଂଲଣ୍ଡରୁ ଫେରି ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧୀଙ୍କ ପରାମର୍ଶ କ୍ରମେ ସେ କଲିକତାରେ ଚିତ୍ତରଞ୍ଜନ ଦାସଙ୍କ ସହ ସାମିଲ ହେଲେ। ଅଦମ୍ୟ ସାହସ ଓ ଅପୂର୍ବ ଉତ୍ସାହ ନେଇ ସେ ଜାତୀୟ କଂଗ୍ରେସର ସଭାପତି ହେଲେ। ସେ ଚାହିଁଥିଲେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେଇ ଭାରତର ସ୍ୱାଧୀନତା ପ୍ରାପ୍ତି। କିନ୍ତୁ ଗାନ୍ଧିଜୀ ଏହାର ବିପରୀତ ନୀତିର ପୃଷ୍ଠପୋଷକ ଥିଲେ। ଏହି ଅନ୍ତର୍ଦ୍ୱନ୍ଦ୍ୱ ଫଳରେ ସେ ଜାତୀୟ କଂଗ୍ରେସର ସଭାପତି ପଦବୀରୁ ଇସ୍ତଫା ଦେଲେ। ଗାନ୍ଧିଜୀଙ୍କ ସହ ସେ ଏକାଠି ରହିପାରିଲେ ନାହିଁ। ଗାନ୍ଧିଜୀ ଉତ୍ତର ମେରୁର ବରଫ ପରି ଶୀତଳ ହୋଇଥିବା ବେଳେ ସୁଭାଷ ବୋଷ ଆଗ୍ନେୟଗିରିର ଲାଭା ପରି ଉତ୍ତପ୍ତ। ସେ ଫରୱାର୍ଡ ବ୍ଲକ ନାମରେ ଏକ ନୂଆ ଦଳ ଗଢ଼ିଥିଲେ। କିଛି ଦିନ ପରେ ସେ ଛଦ୍ମବେଶରେ ଭାରତରୁ ଲୁଚି ଆଫଗାନିସ୍ତାନକୁ ପଳାଇଗଲେ। ତାହାପରେ ସେ ରୁଷର ମସ୍କୋରେ ପହଞ୍ଚିଲେ। ସେଠାରୁ କିଛି ସାହାଯ୍ୟ ନ ପାଇ ସୁଭାଷ ଜର୍ମାନ ପଳାଇଲେ। ଜର୍ମାନରେ ହିଟଲର ଶାସନ କରୁଥାନ୍ତି। ହିଟଲର ସୁଭାଷ ବୋଷଙ୍କୁ ଖୁବ୍ ସମ୍ମାନ ଦେଲେ ଓ ସାହାଯ୍ୟ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଲେ। ସେଠାରେ ସେ ବନ୍ଦୀ ଭାରତୀୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କଲେ। ସେଠାରୁ ସେ ଜାପାନ ଆସି ଜାପାନ ସରକାରଙ୍କ ସହାୟତାରେ ଦିଲ୍ଲୀ ଚଲୋର ଡାକରା ଦେଲେ। ସେ କହିଲେ, "You give me blood, I will give you freedom." ଏହି ବାଣୀ ଲଣ୍ଡନ ସହରରେ, ନ୍ୟୁୟର୍କରେ ଓ ମେଗାସନରେ ବି 40 କୋଟି ଭାରତୀୟଙ୍କ ହୃଦୟରେ କମ୍ପନ ସୃଷ୍ଟି କଲା। ଏହି ବାଣୀର ପ୍ରତ୍ୟୁତ୍ତରରେ କୋଟି କୋଟି ଭାରତୀୟ ଜାଣିଶୁଣି ମରଣକୁ ବରଣ କଲେ ଓ ନିଆଁକୁ ଡେଇଁଲେ। ସେଇ ନିଆଁର ଲେଲିହାନ ତେଜ ଇଂରେଜ ଶାସକଙ୍କୁ ପୋଡ଼ି ଜାଳି ଭସ୍ମ କରିଦେଲା। ତାଙ୍କ କଥାରେ କି କୁହୁକ ଥିଲା କେଜାଣି, ଆବାଳ ବୃଦ୍ଧ ବନିତା ତାଙ୍କ ସୈନ୍ୟବାହିନୀରେ ସାମିଲ ହୋଇଗଲେ ଓ ଯୁଦ୍ଧ ପାଣ୍ଠିକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଲେ। ସେ ସର୍ବଦା କହୁଥିଲେ, "ଜୟ ହିନ୍ଦ।" ସେହି ସମୟରେ ବିଶ୍ୱରେ ଘଟିଲା ଏକ ନାରକୀୟ କାଣ୍ଡ। ଆମେରିକା ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇବା ଫଳରେ ଆଜାଦ ହିନ୍ଦ ଫୌଜକୁ ସାହାଯ୍ୟ ବନ୍ଦ ହୋଇଗଲା। ଇଂରେଜ ସେନା ଏହାର ପ୍ରବଳ ପ୍ରତିରୋଧ କଲେ। 1945 ମସିହା ଅଗଷ୍ଟ 18 ତାରିଖରେ ସେ ଏକ ବିମାନରେ ରୁଷ ଯାଉଥିଲା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ସେ ମୃତ୍ୟୁବରଣ କଲେ। ଏହି ଶୋକ ସମ୍ବାଦ ଅଗଣିତ ଭାରତୀୟ ମଧ୍ୟରେ ଦୁଃଖର କଳା ବାଦଲ ଖେଳେଇ ଦେଲା। ସେ ଆଜି ଆମ ଗହଣରେ ନଥିଲେ ମଧ୍ୟ ଆମ ହୃଦୟର ପ୍ରତିଟି ତନ୍ତ୍ରୀରେ ଜୀବିତ ହୋଇ ରହିଛନ୍ତି। ସେହି ଅମର ଶହୀଦଙ୍କ ପ୍ରତିଟି କଥା ଆମକୁ ବୀର ଦର୍ପରେ ଆଗେଇ ଯିବାକୁ ବାଟ ଦେଖାଉଛି। ମୁଁ ଆଜି ତାଙ୍କ ପବିତ୍ର ଜନ୍ମତିଥିରେ ତାଙ୍କ ପାଦପଦ୍ମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। Thanks for watching. Subscribe for more videos.